हेलो स्टूडेंट ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ୱିଥ୍ ପୁଷ୍ପାମିସ୍। ଆଶା କରୁଛି ପିଲା ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଓଡ଼ିଆ ଅନର୍ସର କୋର୍ 10ର 1 ମାର୍କ 2 ମାର୍କ ଆଉ 5 ମାର୍କ ହେଲା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପିଲେ। ତ ଫକୀରମୋହନ ସେନାପତିଙ୍କୁ କେଉଁ କବି କୁହାଯାଏ? ଫକୀରମୋହନ ସେନାପତିଙ୍କୁ ପିଲେ ବ୍ୟାସ କବି କୁହାଯାଏ। କେତେ ବର୍ଷ ବୟସରେ ଫକୀରମୋହନ ନିଜ ପିତାଙ୍କୁ ହରାଇଥିଲେ? କେତେ ବର୍ଷ ବୋଇଲେ 1.5 ବର୍ଷ। କେବେ ଫକୀରମୋହନ ବାମୁଣ୍ଡା ରାଜ ଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? କେବେ ନା 1916 ଖ୍ରୀଷ୍ଟାବ୍ଦରେ। ଫକୀରମୋହନ ସେନାପତି କେଉଁ ସଂକ୍ରାନ୍ତି ତିଥିରେ ଜନ୍ମଗ୍ରହଣ କରିଥିଲେ? କେଉଁ ତିଥିରେ ପିଲେ ନା ମକର ସଂକ୍ରାନ୍ତି। ଫକୀରମୋହନଙ୍କ ଭାରତ ବର୍ଷର ଇତିହାସ ପ୍ରଥମ ଭାଗ କେବେ ପ୍ରକାଶିତ ହୋଇଥିଲା? 1969। ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା? କେଉଁଠି ପିଲେ ନା ଉତ୍କଳ ସାହିତ୍ୟ। ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ରଚନା କରିଥିଲେ? ଫକୀରମୋହନ ସେନାପତି 4ଟି ଉପନ୍ୟାସ ରଚନା କଲେ ପିଲେ। ମାମୁଁ ଉପନ୍ୟାସର ରଚୟିତା କିଏ? ମାମୁଁ ରହୁଛି ଫକୀରମୋହନ ସେନାପତି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଫକୀରମୋହନ ସେନାପତିଙ୍କ ରଚନା ନୁହେଁ? ପଲ୍ଲୀ ଚିତ୍ର। ନବାବ ଆଲିବର୍ଦ୍ଦି ଖାଁ କେତେ ଟଙ୍କା ଋଣ ନେଇଥିଲେ? କେତେ ଟଙ୍କା ନେଲେ? 80 ଲକ୍ଷ। ମାନ୍ଦାତାଙ୍କ ଅଧୀନରେ ଏଟା ମାନଦାତା ଦେଲେ ଯେ ମାନ୍ଦାତାଙ୍କ ଅଧୀନରେ ମାନ୍ଦାତା ବେଲେ ମାନ୍ଦାତାଙ୍କ ଅଧୀନରେ କେତେ ଜଣ ମୃତଭୋଗୀ ଖଣ୍ଡାୟତ ପାଇକ ଥିଲେ? କେତେବେଳେ 30,000। କେତେ ଜଣ ପାଇକ ରାଜସିଂହ ଦ୍ୱାରରେ ହାଜର ହୋଇ ମଜୁରା କରୁଥିଲେ? କେତେ ନା ବେଲେ 3 ଲକ୍ଷ। କେଉଁ ନଦୀର ଉତ୍ତର କୂଳରେ ମଧୁମଲ କାନ୍ତି ନାମକ ଗୋଟିଏ ଗ୍ରାମ ଥିଲା? ସୁବର୍ଣ୍ଣରେଖା ବେଲେ। ଫକୀରମୋହନ ସେନାପତିଙ୍କ ଲଛମା କେଉଁ ଧରଣର ଉପନ୍ୟାସ? ଐତିହାସିକ। ଲଛମା ଉପନ୍ୟାସର ନାୟକ କିଏ? ଲଛମା ଉପନ୍ୟାସର ନାୟକ ହଉଛନ୍ତି କି ପିଲେ? ବାଦଲ ସିଂ। ଲଛମାର ସ୍ୱାମୀଙ୍କ ନାମ କ'ଣ? କ'ଣ ବେଲେ? ବାଦଲ ସିଂ। ସବୁଜ ଗୋଷ୍ଠୀର ବୈଜ୍ୟେଷ୍ଠ କିଏ ଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ ପିଲେ। ଏଇଟା ପିଲେ କୋଉ ପାଠରେ ଆସିଲା ନା ତମର ଆଜିର ମଣିଷ। ତମର କ'ଣ ଯେ ଫାଷ୍ଟ ୟୁନିଟରେ ଯୋଉ କୋର୍ 10ର ଫାଷ୍ଟ ୟୁନିଟରେ ତମର ଯୋଉ ଅଛି ବିଲେ କ'ଣ ଯେ ପ୍ରଥମେ ଅଛି ଲଛମା, ତାପରେ ଅଛି କ'ଣ ଆଜିର ମଣିଷ। ଆଜିର ମଣିଷର ଲେଖକ କିଏ ନେବେ? ଅଛନ୍ତି କାଳିନ୍ଦୀ ଚରଣ। ଏଟା ବୋଲେ ମିଶିକି ଦେଇଦେଇଛି ବୋଲେ ଯେ ସବୁଜ ଗୋଷ୍ଠୀର ବୈଜ୍ୟେଷ୍ଠ କିଏ ଥିଲେ ନା କାଳିନ୍ଦୀ ଚରଣ। ମାଟିର ମଣିଷ ଉପନ୍ୟାସର ଉପନ୍ୟାସିକ କିଏ ପିଲେ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ନିମ୍ନଲିଖିତ ମଧ୍ୟରୁ କେଉଁଠି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଅଟେ? କୋଉଠି ବୋଲେ ମୁକ୍ତାଗଡ଼ର କ୍ଷୁଧା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କାବ୍ୟ ନାଟିକାର ନାମ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କାବ୍ୟ ନାଟିକାର ନାମ ହଉଛି କ'ଣ ନା ପିଲେ? ସୌମ୍ୟା। କେବେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ପ୍ରାପ୍ତ ହୋଇଥିଲେ? କେବେ ନା ପିଲେ 1971। ଦିବାକରଙ୍କ ସ୍ତ୍ରୀଙ୍କ ନାମ କ'ଣ? କ'ଣ ବୋଲେ? ସାବିତ୍ରୀ। ସାବିତ୍ରୀଙ୍କ ବାଲ୍ୟବନ୍ଧୁ କିଏ? ଗୌରୀ। ଯୁଦ୍ଧ କରୁଥିବା ଲୋକଙ୍କ ଚିକିତ୍ସା ପାଇଁ କିଏ ବର୍ମା ଯିବାକୁ ବାହାରିଥିଲେ? କିଏ ପିଲେ ନା ଡାକ୍ତର ବିଧୁଶେଖର। ଆଜିର ମଣିଷ ଉପନ୍ୟାସଟି କେଉଁ ନାମରେ କଟକ ଆକାଶବାଣୀ ତରଫରୁ ପ୍ରଚାରିତ ହୋଇଥିଲା? କ'ଣ ପିଲେ ନା ଗୌରୀ। ନେକ୍ସଟ ଦେଖିବା। ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? 1843। କେତେ ବର୍ଷ ବୟସରେ ଫକୀରମୋହନ ନିଜ ମାତାଙ୍କୁ ହରାଇଥିଲେ? 2.5 ବର୍ଷ। ଫକୀରମୋହନଙ୍କ ମାତାଙ୍କ ନାମ କ'ଣ ନା ତୁଳସୀ ଦେବୀ। ବାମୁଣ୍ଡା ରାଜ ଦରବାର ଦ୍ୱାରା ଫକୀରମୋହନ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ସରସ୍ୱତୀ। ପିଲେ ତମର ମୁଁ ଯେତିକି ବି ଡିସ୍କସନ୍ କରୁଛି ଏଇଟା ତମର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପିଲେ ହେଲା। ତମେ ଏ ଭିତରୁ କୋଉଟା ମଧ୍ୟ ତମେ ସ୍କିପ୍ କରିପାରିବନି। ତମକୁ ସବୁ ଭଲସେ ପଢିବାକୁ ପଡିବ। ତମେ ତ ପିଲେ କ'ଣ ଯେ ଲଛମା ଉପନ୍ୟାସ ଏତେ ବଡ଼ ଉପନ୍ୟାସ ତମେ ତାକୁ ପଢି ପାରିବନି ନା, ସେଥିପାଇଁ ତମକୁ ମୁଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଣିଛି। ତମେ ଏତିକି ପଢ ପିଲେ, ଗ୍ୟାରେଣ୍ଟି ଦେଉଛି ତମକୁ ଭଲସେ ଲେଖିପାରିବ ତମେ ଏକ୍ଜାମରେ ହେଲା। ଏ ଭିତରୁ ତମେ କୋଉଟାକୁ ମଧ୍ୟ ତମେ କାଟି ପାରିବନି। ନେକ୍ସଟ ଦେଖିବା। ଫକୀରମୋହନ ସେନାପତିଙ୍କ ପିତାମହୀଙ୍କ ନାମ କ'ଣ? କୁଚିଳା ଦେବୀ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ପୁସ୍ତକଟିକୁ ଫକୀରମୋହନ ଓଡ଼ିଆରେ ଅନୁବାଦ କରିଥିଲେ? କେଉଁ ପୁସ୍ତକ ପିଲେ? ଜୀବନ ଚରିତ। ଫକୀରମୋହନଙ୍କ ଭାରତବର୍ଷର ଇତିହାସ ଦ୍ୱିତୀୟ ଭାଗ କେବେ ପ୍ରକାଶିତ ହୋଇଥିଲା? କେବେ ପିଲେ ନା 1870 ଖ୍ରୀଷ୍ଟାବ୍ଦରେ। ଉତ୍କଳ ଭ୍ରମଣ କାହାଣୀର ରଚୟିତା କିଏ? କିଏ ପିଲେ? ଫକୀରମୋହନ ସେନାପତି। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? କ'ଣ ପିଲେ? 6 ମାଣ 8 ଗୁଣ୍ଠ। ଉପହାର ରଚନାଟି କାହାର? ଉପହାର ହଉଛି କାହାର ପିଲେ? ଫକୀରମୋହନ ସେନାପତି। କେଉଁ କର ନ ଦେବାରୁ ଔରଙ୍ଗଜେବ ଅନେକ ହିନ୍ଦୁ ଗ୍ରାମକୁ ପୋଡ଼ି ଜାଳି ଦେଇଥିଲେ? ଜିଜିଆ କର ପିଲେ। ମରହଟ୍ଟା ପେଶୱା କିଏ ଥିଲେ? ବାଲାଜୀ ରାଓ। ମେଦିନପୁରଠାରେ ଘାଟି କିଏ ଜଗିଥିଲା?
ସେନାପତି ମୀର ହବିବ। କେଉଁ ପୋଖରୀ ଚାରିପଟେ 4ଗୋଟି ଦେଉଳ ଥିଲା? କଣ ପିଲା ଆନ୍ସର? ବେଣ୍ଟୋ ପୋଖରୀ। ବିଦ୍ୟାସିନୀର ନାମ କଣ ଥିଲା? କଣ ପିଲାଟା? ଲଛମା। ଲଛମାର ଘର କେଉଁ ଗ୍ରାମରେ? ଲଛମାର ଗ୍ରାମ କଣ କହିଲେ? ସିଂଘାନ ଗ୍ରାମ। ନବାବ ଆଲିବର୍ଦ୍ଦି ଖାଁଙ୍କର ନାତି କିଏ? କିଏ ପିଲା ନା ତାଙ୍କ ନାଁ? ସିରାଜ ଉଦ୍ଦୌଲା। ମନେ ନାହିଁ କବିତା ସଂକଳନର ରଚୟିତା କିଏ? ମନେ ନାହିଁ ହଉଛି କାହାର ପିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲୁହାର ମଣିଷ ଉପନ୍ୟାସର ଉପନ୍ୟାସକଙ୍କ ନାମ କଣ? ଲୁହାର ମଣିଷ ଉପନ୍ୟାସକ ନାମ କଣ ପିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ରାଶିଫଳ ଗଳ୍ପ ସଂକଳନ କାହାର ରଚନା? ରାଶିଫଳ ହଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କଣ? ତାଙ୍କ ଆତ୍ମଜୀବନୀ କଣ ପିଲେ? ଅଙ୍ଗେ ଯାହା ନିଭାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲା? ଡିଲିଟ ପିଲେ। କଣ ପିଲେ? ବାରିକାଣୀ ଝିଅଟିର ନାମ କଣ? ଉଷା। ନୟାଗଡ଼ ଦଳବେହେରାଙ୍କ ଜ୍ୱାଇଁ ହେବାଟା ଏକ ଗୌରବର କଥା ବୋଲି କିଏ କହିଛନ୍ତି? କିଏ କହିଛନ୍ତି ବୋଲେ? ଦିବାକର ଦାସ। ପୁଅ ବାପଙ୍କୁ ହତ୍ୟା କରିବା କେଉଁମାନଙ୍କର ପିତୃଭକ୍ତିର ନମୁନା ଓ 3 ପୁରୁଷ ଅଭ୍ୟାସ ଥିଲା ପିଲେ? ଦଳବେହେରା। ଗୌରୀଙ୍କ ବାପାଙ୍କ ନାମ କଣ? ତାଙ୍କ ବାପାଙ୍କ ନାମ କହୁଛନ୍ତି ମଦନ। ଫକୀରମୋହନ ସେନାପତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କ ପିତାଙ୍କ ନାମ କଣ? କଣ ପିଲେ ତାଙ୍କ ପିତାଙ୍କ ନାମ? ଲକ୍ଷ୍ମଣ ସେନାପତି। ଫକୀରମୋହନ ସେନାପତିଙ୍କ ପିତୃ ପ୍ରଦତ୍ତ ନାମ କଣ ଥିଲା? କଣ ପିଲେ? ବ୍ରଜମୋହନ ଥିଲା। ଏଇଟା ମନେ ରଖିଲେ ଯେ ତାଙ୍କ ପିତୃ ପ୍ରଦତ୍ତ ନାମ କଣ ଥିଲା? ସବୁ ଇମ୍ପୋର୍ଟାଣ୍ଟ ପିଲେ ହେଲା। ସବୁ ତମକୁ ପଢିବାକୁ ପଡିବ। ପ୍ରାୟଶ୍ଚିତ ଉପନ୍ୟାସର ଉପନ୍ୟାସିକ କିଏ? କିଏ ପ୍ରାୟଶ୍ଚିତ ଉପନ୍ୟାସ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ବୌଦ୍ଧ ବତାର କାବ୍ୟ ଏଟା ବି କିଏ ଲେଖିଥିଲେ ନା? ଫକୀରମୋହନ ସେନାପତି। ଫକୀରମୋହନଙ୍କ ଆତ୍ମଜୀବନର ନାମ କଣ ପିଲେ? କଣ ତାଙ୍କ ଆତ୍ମଜୀବନ ନାମ? ନା ଆତ୍ମଜୀବନ ଚରିତ। ଫକୀରମୋହନଙ୍କ ଆତ୍ମଜୀବନ ଚରିତ କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ବୋଲେ 1918ରେ। ଲଛମା ଏଟା ଲିଛମା ଦେଇଥିଲେ। ଲଛମା ଉପନ୍ୟାସର ପ୍ରଥମ ପରିଚ୍ଛେଦରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? କାହା ବିଷୟରେ ବର୍ଣ୍ଣନା କରାଯାଇଛି? ରାହାଜାନୀ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁମାନଙ୍କୁ ତସ୍କର ବୋଲି କୁହାଯାଇଛି? ମରହଟା ମାନଙ୍କୁ କଣ ପିଲେ? ତସ୍କର ବୋଲି କୁହାଯାଇଛି। ସବୁ ବିପଦର ମୂଳ କାରଣ କିଏ ବୋଲି ଆଲିବର୍ଦ୍ଦି ଖାଁ ବୁଝିଲେ? ଆଲିବର୍ଦ୍ଦି ଖାଁ ବୁଝିଲେ ଯେ ସବୁ ବିପଦର ମୂଳ କାରଣ କିଏ? ଭାସ୍କର ପଣ୍ଡିତ। ଭାସ୍କର ପଣ୍ଡିତ କେଉଁଠାରେ ମେରୁଖମ୍ବ ପୋତି ବସିଛନ୍ତି? କେଉଁଠାରେ ବସିଛନ୍ତି ପିଲେ? ବାଲେଶ୍ୱରର ବନ୍ଦରଠାରେ। ଶ୍ରୀ ମାନ୍ଦାତା ଏଟା ମାନଦାତା ଦେଲେ ଏଇଟା ଶ୍ରୀ ମାନ୍ଦାତାଙ୍କ ନଅର କେଉଁଠାରେ ଥିଲା? କେଉଁଠାରେ ଥିଲା ପିଲେ? ରାୟବଣିଆ ଦୁର୍ଗରେ ଥିଲା। ଲଛମାର ପିତାଙ୍କ ନାମ କଣ? ଲଛମାର ପିତାଙ୍କ ନାମ କଣ ପିଲେ? ଦେଉକଳ ସିଂ। ଛୁରୀଟିଏ ଲୋଢା କବିତା ସଂକଳନର ରଚୟିତା କିଏ? ଛୁରୀଟିଏ ଲୋଢା କବିତା ସଂକଳନର ରଚୟିତା କିଏ ପିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅମର ଚିତା କେଉଁ ଉପନ୍ୟାସର ଔପନ୍ୟାସିକ କିଏ? ଅମର ଚିତା ଉପନ୍ୟାସର ଔପନ୍ୟାସିକ କିଏ ନେଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ଦେଖିବା। ଶେଷ ରଶ୍ମି ଗଳ୍ପ ସଂକଳନ କାହାର ରଚନା? କାହାର ପିଲା ଶେଷ ରଶ୍ମି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଦ୍ମିନୀ ନାଟକର ରଚୟିତା କିଏ? ପଦ୍ମିନୀ ନାଟକର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କୁମ୍ଭକର୍ଣ୍ଣକୁ ସିଂହ କହିବାରୁ ସେ ଏବେ ନିଜକୁ ଇନ୍ଦ୍ରଠାରେ ବଡ଼ ବୋଲି ବିଚାରିଲାଣି। ଶୁଣୁଛ ନା ଅପା ଏହି କଥା କିଏ କହିଛନ୍ତି? କିଏ କହିଛନ୍ତି ଏ କଥା? ଅପରାଜିତା କହିଛନ୍ତି ହେଲା। ନେକ୍ସଟ ଦେଖିବା। ମରହଟା ପେଶୱା ବାଲାଜୀ ରାଓ କଣ ଲେଖି ପଠାଇଥିଲେ? କଣ ପଠାଇଥିଲେ? ମରହଟା ପେଶୱା ବାଲାଜୀ ରାଓ ଲେଖି ପଠାଇଥିଲେ ଯେ ତାଙ୍କ ଚୌଥ ପାଉଣା ବାବଦ ଟଙ୍କା ଶୀଘ୍ର ପରିଶୋଧ ନ କଲେ ସେ ଆପେ ଆପେ ଅସୁଲ କରିବା ନିମନ୍ତେ ଚେଷ୍ଟା କରିବେ। ଏବେ 2 ମାର୍କ ଦେଖିବା। ପିତାମହୀ ଫକୀରମୋହନଙ୍କ ନାମ କାହିଁକି ଫକୀର ରଖିଥିଲେ? ଏଟା ଗୁରୁତ୍ୱପୂର୍ଣ୍ଣ ପିଲେ ଯେ ପିତାମହୀ ଫକୀରମୋହନଙ୍କର ନାମ କାହିଁକି ଫକୀର ରଖିଥିଲେ? ଫକୀରମୋହନ ଶୈଶବାବସ୍ଥାରେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେବାରୁ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱରର ପୀରଠାରେ ସମର୍ପଣ କରିଦେଲେ। ଆରୋଗ୍ୟ ଲାଭ କଲା ପରେ ପିତାମହୀଙ୍କ ସଂକଳ୍ପ ରକ୍ଷା କରି ପ୍ରତି ମହରମ ତିଥିରେ ତାଙ୍କୁ
ଫକୀର ବେଶରେ ସଜ୍ଜିତ ହେବାକୁ ପଡୁଥିଲା ଓ ଏହି କାରଣରୁ ପିତାମହୀ ତାଙ୍କ ନାମ ରଖିଥିଲେ କଣ ନା ଫକୀର। ସେହି ଦିନଠାରୁ ସେ ବ୍ରଜମୋହନ ନାମ ପରିବର୍ତ୍ତେ ଫକୀର ନାମରେ ପରିଚିତ ହେଲେ। ମୁଁ ତମକୁ ପୂର୍ବରୁ କହିଥିଲି ଯେ ଫକୀରମୋହନ ସେନାପତିଙ୍କର ବାଲ୍ୟ ନାମ ଥିଲା କଣ ନା ବ୍ରଜମୋହନ ସେନାପତି। ନେକ୍ସଟ ଭାସ୍କର ପଣ୍ଡିତ କିପରି ମୃତ୍ୟୁବରଣ କଲା। ଆଲିବର୍ଦ୍ଦି ଖାଁ ଯେତେବେଳେ ସନ୍ଧିର ଛଳନା କରି ମରହଟା ଫୌଜଦାର ଭାସ୍କର ପଣ୍ଡିତଙ୍କୁ ନିଜ ସ୍କନ୍ଧାବାରକୁ ଆମନ୍ତ୍ରଣ କରି ଆଣିଲା। ଭାସ୍କର ପଣ୍ଡିତ ସଦଳ ବେଳେ ଶିବିରରେ ପ୍ରବେଶ କରିବା ମାତ୍ରେ ସୁଯୋଗ ଅପେକ୍ଷାରେ ଥିଲା କିଏ? ବାଦଲ ସିଂ। କ୍ଷିପ୍ର ଗତିରେ ଯାଇ ଛୁରିକା ଦ୍ୱାରା ଭାସ୍କର ପଣ୍ଡିତଙ୍କ ଗଳା ବିଦ୍ଧ କଲା। କଣ ବୋଲେ ଯେ କଣ ଭାସ୍କର ପଣ୍ଡିତକୁ ହତ୍ୟା କରିବା ପାଇଁ କିଏ ଘୁରି ବୁଲୁଥିଲା? କିଏ? ବାଦଲ ସିଂ ତା ସହିତ ଲଛମା। ସେ କଣ ସୁଯୋଗ ଅପେକ୍ଷାରେ ଥିଲେ କେତେବେଳେ ସେ ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ନିଜ ପ୍ରତିଶୋଧକୁ ସେ ପୂରଣ କରିବେ। ଯେତେବେଳେ ସେ ସ୍କନ୍ଧାବାରକୁ ଆମନ୍ତ୍ରଣ ହେଇକି ଆସିଛନ୍ତି କିଏ? ଭାସ୍କର ପଣ୍ଡିତ। ସେ ସମୟରେ କିଏ ନା ବାଦଲ ସିଂ କ୍ଷିପ୍ର ଗତିରେ ଯାଇ ତାଙ୍କୁ ହତ୍ୟା କରିଛନ୍ତି ହେଲା। ନେକ୍ସଟ ଦେଖିବା ବାଦଲ ସିଂ ଓ ଲଛମାର ଅପୂର୍ବ ମିଳନ କିପରି ସଂଗଠିତ ହେଲା। ତ ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ମରହଟା ମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପରେ ଗୋୟାଠାରେ ପିତୃଶ୍ରାଦ୍ଧ କରିବା ସମୟରେ ପଣ୍ଡା ବାଦଲ ସିଂ ଓ ଲଛମା ପିତାମାତାଙ୍କ ନାମ ଉଚ୍ଚାରଣ କରିବାରୁ ଉଭୟ ପରସ୍ପରକୁ ଚିହ୍ନି ପାରିଛନ୍ତି। କଣ ନା ଯେତେବେଳେ କଣ ବାଦଲ ଓ ଲଛମା ଭାସ୍କର ପଣ୍ଡିତଙ୍କୁ ହତ୍ୟା କରିଛନ୍ତି ଏବଂ ଗୋୟାଠାରକୁ ଯାଇଛନ୍ତି ନିଜ ପିତୃଙ୍କର ଶ୍ରାଦ୍ଧ ପାଇଁ, ସେ ସମୟରେ ଯେ କଣ ପଣ୍ଡା କହିଛନ୍ତି କି ନିଜ ପିତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ସେ ସମୟରେ ସେ ପରସ୍ପରକୁ ଚିହ୍ନି ପାରିଛନ୍ତି ହେଲା। ସେଇଠୁ ତାଙ୍କର ଯେ ଲଛମା ଓ ବାଦଲର ଅପୂର୍ବ ମିଳନ ହେଇଛି। ନେକ୍ସଟ ଦେଖିବା ମୀର ହବିବ କିଏ ଏବଂ ତାଙ୍କ ଜନ୍ମସ୍ଥାନ କେଉଁଠି। ତ ମୀର ହବିବ ହଉଛନ୍ତି ନବାବ ଆଲିବର୍ଦ୍ଦି ଖାଁଙ୍କର ଜଣେ ଅନ୍ୟତମ ସେନାପତି। ତାଙ୍କ ଜନ୍ମସ୍ଥାନ ହଉଛନ୍ତି ପାରସ୍ୟ ଦେଶରେ। ମୀର ହବିବ ଗୋଟିଏ ଦରିଦ୍ର ପୁତ୍ର। ପିଲାବେଳଟା ଦାଣ୍ଡେ ଦାଣ୍ଡେ ବୁଲି ଯାଇଅଛି। ଚାଟଶାଳେ ସ୍ପର୍ଶ କରିନାହାନ୍ତି। ନାମ ଲେଖିବା ମଧ୍ୟ ଜାଣିନଥିଲେ। ପିଆଦାପଣ କରି ପେଟ ପୋଷିବା ଉଦ୍ଦେଶ୍ୟରେ ହିନ୍ଦୁସ୍ତାନକୁ ଆଗମନ କରିଥିଲେ। ତାଙ୍କର ବୁଦ୍ଧିଶକ୍ତି ଥିଲା ଅସାଧାରଣ। ମୀର ହବିବ ବଳିଷ୍ଠ ଶରୀର ଓ ନିରଳସ ଏବଂ କାର୍ଯ୍ୟଦକ୍ଷ ଥିଲେ। ପଢିଦେବ ପିଲା ଏଇଟା। ଇନ୍ଦ୍ର କାହାକୁ ହିଂସା କରେ ବୋଲି ଦିବାକର କହିଛନ୍ତି। ଏହା ପଢିଦେବ ପିଲା ହେଲା। ତାପରେ 5 ମାର୍କ ଦିଏ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଏଇଟା ବେଲେ ତମକୁ ମୁଁ ଲଙ୍ଗ କୋଶ୍ଚିନରେ ମୁଁ କହିଦେଇଛି ଯେ ଫକୀରମୋହନ ସେନାପତିଙ୍କର ଏଇଟା ନାହିଁ ବେଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ନାହିଁ ଯେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ। ତମର ତ ଅଛି ବେଲେ ଲଛମା ଉପନ୍ୟାସ ନା ଏଇଟା ତମେ କାହିଁ ପଢିବ? ଏଟାକୁ ଛାଡ, ୟାକୁ ପଢିବ ନାହିଁ ହେଲା। ନେକ୍ସଟ ତମକୁ କହୁଛି ପଢିବ କଣ ନା ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସର ସଂକ୍ଷିପ୍ତ ଆଲୋଚନା କର। ଏଇଟା ଗୁରୁତ୍ୱପୂର୍ଣ୍ଣ ପିଲା ଯେ ଲଛମା ଉପନ୍ୟାସର ସଂକ୍ଷିପ୍ତ ଆଲୋଚନା କର। ତମକୁ ବୁଝେଇ ଦେଇଛି ନେକ୍ସଟ ଭିଡିଓରେ ଦେଖିଦେବ ସେଇଟା ଯଦି ଦେଖିନ କିଏ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୃଷ୍ଟି ସମ୍ଭାର ପରିଚୟ ପ୍ରଦାନ କର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ ବୋଲି ଭଲସେ ବୁଝିବ ହେଲା। ପଢିଥିବ ତାଙ୍କୁ ପଢିବ ମଧ୍ୟ। ନେକ୍ସଟ ଦେଖିବା ଦୋଳ ବେହେରାଙ୍କ ପିତୃଭକ୍ତି କିପରି ଥିଲା ଆଜିର ମଣିଷ ଉପନ୍ୟାସର ଅବଲମ୍ବନରେ ଆଲୋଚନା କର। ଏଟା ବି ପଢିଦେବ। ଆଜି ତମର ମୁଁ ଆଲୋଚନା କରିବି 1 ମାର୍କ, 2 ମାର୍କ ଆଉ 5 ମାର୍କ। ପୂର୍ବ ଭିଡିଓରେ ତମର କଣ ଲଙ୍ଗ କୋଶ୍ଚେନ ଟା ଦେଇଛି। ଯଦି ତମେ ଦେଖିନ ତାହେଲେ ଯାଇକି ଦେଖିଦେବ। ଆଉ ତମକୁ ଯଦି ଚାହୁଁଛ ଯେ ୟାର ପିଡିଏଫ ତାହେଲେ ମୋ ଟେଲିଗ୍ରାମରେ ଜଏନ ହେଇଯିବ, ପିଡିଏଫ ପାଇଯିବ। ଆଜି ମୁଁ ଏତିକି ଥାଉ, ରହିଲି, ଥ୍ୟାଙ୍କ ୟୁ।